ମୋ ରାକ୍ଷୀ ଗିଫ୍ଟ କୁଆଡ଼େ ଗଲା? ମତେ ଆଜି ଗୋଟେ ଆକ୍ଚୁଆଲି ବିଶାଲ ମେଗାମାର୍ଟ ଚାଲିଯିବ। ତତେ ହେଦିନ ଯୋଉ ମୁଁ ଯୋଉ ଟେଡିଟା ଦେଖିଥିଲି, ମତେ ସେଇଟା ଦେ। ମୁଁ ରେଡି ହେଇଛି, କାହିଁକି ନା ମୋ ଭାଇ ମତେ ଆଜି ରାକ୍ଷୀ ଗିଫ୍ଟ ଦେବ, ପୋଷ୍ଟ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ। ସେ ଆସୁ ଆସୁ, ହେଇ ଆସିଲା, କୁଆଡ଼େ ଗଲା? ମତେ ଆଜି ପୋଷ୍ଟ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ଦେବ। ଆଗରୁ ତ ଦେଇପାରିଲାନି, ଆଜି ଦବ। ଆଉ ଦେଖିବା କ'ଣ ଦଉଛି। ଚାଲ ଯିବା ଦେଖିବା। ଇଚ୍ଛା ନଥିଲା ଯିବା ପାଇଁ, କିନ୍ତୁ ସେ ମତେ କହିଲା ବା, ତା ଆଡ଼ୁ ମତେ କହିଲା କି ଭଗବାନ। ତା ଆଡ଼ୁ ମତେ କହିଲା। ଭୁଲ କରିଦେଇଛି ଆଉ ଭୁଲ। ତା ଆଡ଼ୁ ମତେ କହିଲା, କହିଲା କି ଆଉ ତୁ ଯିବୁ ପରା, ଚାଲ ରେଡ଼ି ହୋ। ମୁଁ ଆଉ ଛାଡ଼ିବି କାହିଁକି? ଚାନ୍ସ ହାତରୁ ଛାଡ଼ିବା କଥା ନୁହେଁ। ଭୁଲଟା କରିଦେଲି। ଗୋଟେ ମିରରଟାକୁ ସଫା କରୁନି କି କିଛି ନାହିଁ, ଏଟା କେମିତି ଦେଖାହେଉଛି ମିରରଟା। ବାକ୍ ଗାଡ଼ିଟା ସଫା କରୁନି, କିଛି ନାହିଁ। ଭାଇର ମୋର ଆକ୍ଚୁଆଲି ଟିକେ ରିଲାଏନ୍ସ ସ୍ମାର୍ଟ ଯାଇଥିଲୁ, କିଛି ଜିନିଷ ଆଣିବାର ଥିଲା। ତ ମୁଁ ଦେଖୁଥିଲି ଏଇଠି ସ୍ମୁଥ୍ ଅଛି କି ନାହିଁ, କାହିଁକିନା ସ୍ମୁଥ୍ଟା ମୋତେ ବହୁତ ଭଲ ଲାଗେ। ଆଉ ଏଠି ଭାଇ ଠିଆ ହେଇକି ମୋତେ କହୁଛି କି ତୁ ଏଇଟା ନେ, ଭଲ ଲାଗିବ। କିନ୍ତୁ ମୁଁ ଏଇଟା କେବେ ଟ୍ରାଏ କରିନି। ଭାବିଲି ନାଇଁ, ମୋର ନେବାର ବି ନାହିଁ, ମୋତେ ମୋ ପାଟି ଟେଷ୍ଟ ଖରାପ ହେଇଯିବ। ସେଇ କଥା ଭାଇ କହୁଛି। ଚାଲ, ସ୍ପିଡ୍ ଚାଲ। ମୁଁ ସ୍ପିଡ୍ ଯାଇପାରିବି? ତୁ ପୁଣି ସ୍ପିଡ୍ ନେଇପାରିବୁନି? ବାପାଙ୍କ ମାଙ୍କଡ଼ ନା କ'ଣ ହେଇଥିଲା? ଯେଉଁ ଜିନିଷକୁ ସିଦ୍ଧତ୍ର ସହିତ ଚାହିଁବ, ସେ ଜିନିଷ ମିଳି ହିଁ ଯିବ। ମାନେ ଦିନ ଦୋକାନ ମିଳୁନି। ତୁ ବା ଆଜି ସକାଳୁ ଦିନ ତୁ ବା ଆଜି ସକାଳୁ ଦିନ ସାରା ବୁଲୁଥିଲୁ, ପାଇଲୁ? ପାଇଲାନି। ଏ ନକା ମୁଁ ଯାଇଥିଲି, ପୁଣି ମୋ ମନଟା ଦୁଃଖ ହେଇଯାଇଥିଲା, ପୁଣି ମୋତେ ମିଳିଗଲା, ଯାହା ହଉ। The next day. ଗୋଟେ ପିଲା ମୋତେ କାଲି ରାକ୍ଷୀ ଗିଫ୍ଟ କିଛି ଦେଲାନି। ମାନେ ମୋତେ ଠକିକିରି ମାର୍କେଟ ନେଇଥିଲା, ଦେଖିଲା ବେଳକୁ କିଛି ଦେଲାନି। ତୁ ଏଇ ତୁ ଖାଇଲୁନି, ମୁଁ ତତେ ମନା କରିଛି? କ'ଣଟା କାଲି ଖାଇଥାନ୍ତି? କାଲି ତ ସୋମବାର ଥିଲା, କାଲି ତ ନନଭେଜ ଖାଇ ହିଁ ହବନି। ନା, ଗୁପଚୁପ ନାହିଁ, ବରା ନାହିଁ, ଗୁପଚୁପ ଗୁଡାକ ଆଉ ତରକାରୀ ଭଲ ନାହିଁ, ଲାଗୁନି। ଡାଲି ବରା ନାହିଁ। ତୁ ତ ଦେଲୁନି। ମୁଁ ତୁ ଦେଲିନି? କୋଉଠି ଦେଇଛୁ? ତୁ ଦେଇନୁ। ହଉ ଛାଡ଼। ମୁଁ ବା ତତେ ଯାଚିଲି କାଲି, କ'ଣ ଖାଇବୁ କହ? ଟୋଟାଲି ଯାଚିବ ଜଣେ କ'ଣ? ଯାହାର ଦେବାର ମାନେ ମୋଟିଭ ଥିବ, ସେ ସ୍କୁଟି ସାଇଡ୍ କରିବ, କହିବ ଝିଅ ଚାଲ ଚାଲ, ଖାଇବୁ ଚାଲ। ହଁ। ଦେଖ। ତୁ ତୁ ତ ତୁ ଖାଇବାକୁ ଗଲୁନି, ମୋର କ'ଣ ଦରକାର? ତୁ ଦେଲୁନି, ମୁଁ ଗଲିନି ନୁହେଁ, ତୁ ଦେଲୁନି। ହେଲା, ଆଗ୍ରି କର ସେଇ କଥାଟାକୁ। ମୁଁ ଆଗେ କରିଥିଲି। ନାଇଁ, ହଉ ଠିକ୍ ଅଛି, ଛାଡ଼େ। ତୁ ତ ଦେଲୁନି, ଆଜି ମୁଁ ତ ତୋ ତୋ ସରି ତୋ ପାଇଁ ଗୋଟେ କିଛି ଭଲ ସ୍ପେଶାଲ କରିବି ଆଉ। କ'ଣ କରିବୁ? କ'ଣ କରିବୁ? ଆଇଦର ଆମେରିକାନ କର୍ନ କରିବି, ନହେଲେ ମୁଁ ଆମେରିକା ଜିନିଷ ଖାଇବିନି, ମତେ ଇଣ୍ଡିଆନ। ଆଉ ମଞ୍ଚୁରିଆନ ନହେଲେ କରିବି ଆଉ। ଦେଖିବା। ହଉ। ଦିନ ସାରା ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନାହିଁ। ଡାଇରେକ୍ଟ ଇଭିନିଂରୁ ମୁଁ ଷ୍ଟାର୍ଟ କରୁଛି, ଯେତେବେଳେ ମଞ୍ଚୁରିଆନ୍ କରୁଥିଲି। ତ ମଞ୍ଚୁରିଆନ୍ କରିବା ପାଇଁ ମୁଁ ଏଇଠି ଫାର୍ଷ୍ଟ ପିଆଜକୁ ଏମିତି ସ୍ଲାଇସ୍ କରିକି ତାକୁ ଛୋଟ ଛୋଟ ଚପ୍ଡ କରିଦେଉଛି। ମାନେ ପୁରା ଛୋଟ ଛୋଟ ସାଇଜ୍ର ହିଁ କରିବାର ଅଛି, ଏଇ ଟାଇପ୍ର। ତ ପିଆଜକୁ ଏମିତି ଭଲ ଭାବରେ ଚପ୍ଡ କରିବାର ଅଛି। କାନ୍ଦୁଛୁ କ'ଣ ପାଇଁ? କାନ୍ଦୁଛୁ କ'ଣ ପାଇଁ? କାମ କରଉଛୁ ଶଳା ବଡ, ମୁଁ କାମ କରୁଛି। ଆରେ ତୁ ଖାଇବୁ, ଟିକେ ମୋତେ ହେଲ୍ପ କରିବୁନି? କେତେ ଗରମ ହେଉଛି କହିଲୁ, ମୁଁ ଏକା କେମିତି କରିବି? ବାହା ହେଇଗଲା ପରେ ମୁଁ କେମିତି କରିବି? ମୁଁ ବାହା ହେବିନି ତ? ତୁ ଭାବୁଛୁ ମୁଁ ବାହା ହେବିନି? କ'ଣ କାଟୁଛୁ? ଏ ଗୋଟେ କଟୁନି। କାଲି କହିଲେ ଛୁଟା ଆଣିବା ବୋଲି, ଖାଇଥିଲି। କୋଉଠି ଭଲ ଛୁରୀଟେ ମିଳିଲା ମୋତେ କହିଲୁ? ଦେବି ତତେ ଗୋଟେ ଗୋଇଠା। କହିଲୁ ଗରମ ହଉଛି, ଆଉ ମତେ ଏଇନୁ କେମିତି ଭାଷଣ ମାରୁଥିଲୁ କି ହଁ, ତୁ ଏକା ବସିକି କରିଦେ, ଏମିତି କହୁଥିଲୁ। ମତେ ଗରମ ହଉନି, ମୁଁ ତ ମଣିଷ ନୁହେଁ ଆଉ। ପିଆଜ, ରସୁଣ, ଲଙ୍କା ସବୁକୁ ଭଲ ଭାବରେ ଚପ୍ଡ କରିସାରିଲା ପରେ ଏଠି ଆଗରୁ ମୁଁ ବନ୍ଧାକୋବିକୁ ବି ଚପ୍ଡ କରିକି ରଖିଦେଇଥିଲି। ତ ତାକୁ ମୁଁ ସେଥିରେ ପିଆଜ ଟିକେ, ତାପରେ ମଇଦା, କର୍ଣ୍ଣଫ୍ଲୋର୍, ଅଦା ରସୁଣର ପେଷ୍ଟ, ତା ସହିତ ଟିକେ ଲୁଣ, ଲଙ୍କା ଗୁଣ୍ଡ, ଏଇସବୁକୁ ଦେଇକିରି ଭଲ ଭାବରେ ମିକ୍ସ କରୁଛି। ଅଳ୍ପ ଟିକେ ପାଣି ଦେଇଛି। ଯଦି ପାଣି ଆବଶ୍ୟକ ପଡ଼ୁଛି, ଦେନ୍ ଆଡ଼୍ କରିପାରିବେ, ନହେଲେ ତ ସ୍କିପ୍ କରିବେ। ତ ଏମିତି କିଛି କରିବାର ଅଛି। ତାପରେ ଛୋଟ ଛୋଟ ଯେମିତି ଆମେ କଟଲେଟ୍, ମାନେ କୋବି କଟଲେଟ୍ କରନ୍ତି, ସେଇ ଟାଇପ୍ର ହିଁ ମୁଁ ଏମିତି କରିକିରି ଏଠି ଛାଣି ଦେଉଛି। ତ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ତ ଫାର୍ଷ୍ଟ ଗୋଟେ ଫେଜ୍ ମାନେ ଛାଣି ଦେଇକିରି ଆମେ ଭାଇର ମୋର ସେଠି ଠିଆ ହେଇକିରି ଖାଇଦେଲୁ। ତାପରେ ମନେ ପଡ଼ିଲା କି ନାଇଁ, ଆଜି ମଞ୍ଚୁରିଆନ୍ କରିବାର ଅଛି, କଟଲେଟ୍ ଖାଇବାର ନାହିଁ। ତ ବହୁତ ଟେଷ୍ଟି ଲାଗେ ସେଇଥିପାଇଁ। ତ ଏଇଠି ମୁଁ ସେମ୍ ମାନେ କଢ଼େଇରେ ନେଇକି ସେଇ ଗରମ ତେଲରେ ଟିକେ କଞ୍ଚା ଲଙ୍କା ଆଡ଼୍ କରିଛି। ତାପରେ ଟିକେ କ୍ୟାପ୍ସିକମ୍ ଆଡ଼୍ କରିକିରି ସେଥିରେ ପୁଣି ପିଆଜକୁ ଦେଇକିରି ଟିକେ ସମୟ ପାଇଁ ଭାଜିଦେବି, କାହିଁକିନା କ୍ୟାପ୍ସିକମ୍ଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ମାନେ ଆଗେ ସେସବୁ ଦେଇ ଦେଇକିରି ଭଲସେ ଭାଜି ଦେଇଛି ଆଣ୍ଡ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ଯେତିକି ଲୁଣ ଆଡ଼୍ କରେ, ତାଠୁ ଟିକେ କମ୍, କାହିଁକିନା ସସ୍ ଆଡ଼୍ କରିବାର ଅଛି। ଆଡ଼୍ କଲେ ସେଟା ଟିକେ ଲୁଣିଆ ହେଇଯିବ। ତ ସେଥିପାଇଁ ଲୁଣ ଟିକେ ଆଡ଼୍ କରିକି ତାକୁ ଭାଜି ଦେଇକିରି ଲାଷ୍ଟରେ ମୁଁ ଅଦା ରସୁଣର ପେଷ୍ଟକୁ ଆଡ଼୍ କରୁଛି, ଯେଉଁଟାକି ମୁଁ ଭଲ ଭାବରେ ଛେଚି ଦେଇଛି। ତ ଯେତେବେଳେ ପିଆଜ ଟିକେ, କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯିବ, ସେଥିରେ ମୁଁ ସବୁ ସସ୍ ଆଡ଼୍ କରିଦେଉଛି, chilli sauce, soya sauce, tomato sauce. ସେସବୁକୁ ଦେଇକିରି ପୁରା ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଯେଉଁ ଫ୍ରାଏ କରିଥିଲି କୋବି, ତାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବି। ତ ଏମିତି କରିକିରି ମିକ୍ସ କଲା ପରେ ତାକୁ 5 ମିନିଟ୍ ପାଇଁ କଭର୍ କରିଦେବି, 5-10 ମିନିଟ୍ ପାଇଁ କଭର୍ କରିଦେବି। ଆଣ୍ଡ ତାପରେ ମଞ୍ଚୁରିଆନ୍ର କିଛି ଫାଇନାଲ୍ ଲୁକ୍ଟା ଏମିତି ଥିଲା। ତ ଭଲ ଭାବରେ ମୁଁ ଏଥିରେ ଟିକେ ମହୁ ବି ଦେଇଥିଲି, ଯେଉଁଟାକି ଟିକେ ଟମାଟୋ ସସ୍ର ମାନେ ଖଟାଟା ଆଉ ମହୁର ଟିକେ ମିଠାଟା ଭଲ ଲାଗେ, ସୁଇଟନେସ୍ଟା ଭଲ ଆସେ। ତ ଏମିତି ଭାବରେ ମୁଁ ଆଜି ମଞ୍ଚୁରିଆନ୍ କରିଥିଲି।